ଗାଷ୍ଟ୍ରୋପାରେସିସ୍ ହେଉଛି ଏକ ମେଡ଼ିକାଲ ଟର୍ମ। ତା ମାନେ ହେଉଛି ଆମର ଯେଉଁ ପାକସ୍ଥଳୀ ଥାଏ ବା ଷ୍ଟୋମାକ୍ ଥାଏ, ତା ସେଇଟା ସ୍ଲୋ ହେଇଯାଏ, ହାଲକା ପାରାଲିସିସ୍ ହେଇଯାଏ। ତ ଆମେ ନର୍ମାଲ୍ ଯେଉଁ ଖାଦ୍ୟ ଖାଉଛେ, ସେଇଟା ଆମର କ'ଣ ହୁଏ, ଏସୋଫାଗସ୍ ତାପରେ ପାକସ୍ଥଳୀ ହେଇକି ଅନ୍ତନଳୀକୁ ଯାଇଥାଏ। ଯଦି ଆମେ ଖାଦ୍ୟଟା ପାକସ୍ଥଳୀରେ କିଛି ସମୟ ରହିଥାଏ, ହଜମ ହୋଇଥାଏ ଆଉ କିଛି ନିର୍ଦ୍ଧାରିତ ସମୟ ଭିତରେ ପାକସ୍ଥଳୀରୁ ଅନ୍ତନଳୀକୁ ଯାଇଥାଏ। ତେଣୁ ଗାଷ୍ଟ୍ରୋପାରେସିସ୍ ମାନେ ହେଉଛି ଯେ ଆମର ଖାଦ୍ୟ ଯେଉଁ ଆମେ ଖାଉଛେ, ସେଇଟା ଅଧିକ ସମୟ, ଦରକାର ଠାରୁ ଅଧିକ ସମୟ ପାଇଁ ପାକସ୍ଥଳୀରେ ରହିଥାଏ। ଗାଷ୍ଟ୍ରୋପାରେସିସ୍ର ଯେଉଁ ଲକ୍ଷଣ ଗୁଡ଼ିକ ହେଲା, ବେସିକାଲି ପେସେଣ୍ଟମାନଙ୍କର କ'ଣ ହୋଇଥାଏ, ବାନ୍ତି ଲାଗିଥାଏ, ନଜିଆ ଫିଲ୍ ହେଇଥାଏ ସଦାବେଳେ ବା କିଛି ଲୋକଙ୍କୁ ବାନ୍ତି ହେଇଥାଏ। ଅଳ୍ପ ଖାଇଲା ପରେ ପେଟ ଭରି ଯାଇଥାଏ ବା ପେଟରେ ଦରଜ ହେଉଥାଏ, ହାଲକା ହାଲକା ଅପର ପେଟରେ ବା ଉପର ପେଟରେ ଦରଜ ହେଉଥାଏ। କିଛି ଲୋକଙ୍କର ଅତ୍ୟଧିକ ଆମାଉଣ୍ଟର ବାନ୍ତି ହେଇଥାଏ। ସେମାନଙ୍କର ଖାଇବାକୁ ସେମାନେ କସି କସି ଯାଇଥାନ୍ତି ବା କମ୍ ଖାଉଥାନ୍ତି, ଯାହାଦ୍ୱାରା ମଧ୍ୟ ୱେଟ୍ ଲସ୍ ହେଇଥାଏ। ଯଦି ତା'ର କମ୍ପ୍ଲିକେସନ୍ ଦେଖିଲେ କ'ଣ ହେବ, କିଛି ଲୋକଙ୍କର ଡିହାଇଡ୍ରେସନ୍ ହେଇଥାଏ ବା ସେମାନଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ମଧ୍ୟ ହେଇଥାଏ। ଏଇସବୁ ଗୁଡ଼ିକ ଲକ୍ଷଣ ଦେଖାଯାଇଥାଏ। କମନ୍ କାରଣ ହେଉଛି ଡାଇବେଟିସ୍। ଯେଉଁମାନଙ୍କର ଲମ୍ବା ସମୟ ଧରିକି ଡାଇବେଟିସ୍ ରହୁଛି ବା ଡାଇବେଟିସ୍ କଣ୍ଟ୍ରୋଲ୍ ହେଉନି, ତ ସେମାନଙ୍କର କ'ଣ ହୁଏ, ସୁଗାର, ହାଇ ସୁଗାର ସେମାନଙ୍କର ନର୍ଭକୁ ଡ୍ୟାମେଜ୍ କରିଦେଇଥାଏ। ତ ନର୍ଭକୁ ଡ୍ୟାମେଜ୍ କରିବା ଦ୍ୱାରା ସେଇ ଆମର ଯେଉଁ ଷ୍ଟୋମାକ୍ର ବା ପାକସ୍ଥଳୀର ଯେଉଁ ଖାଦ୍ୟର ମୋଟିଲିଟି ହେଇଥାଏ, ସେଇଟା କମିଯାଇଥାଏ। ଏହା ବ୍ୟତୀତ ଥାଇରଏଡ଼ର ବେମାରୀରେ ମଧ୍ୟ ହେଇଥାଏ। କେତେଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ, ଯେମିତି ଆମ ପାର୍କିନସନ୍ ଡିଜିଜ୍ ହେଲା, ସେଥିରେ ମଧ୍ୟ ଗାଷ୍ଟ୍ରୋପାରେସିସ୍ ହେଇଥାଏ। ଏହା ବ୍ୟତୀତ କେତେକ କନେକ୍ଟିଭ୍ ଟିସ୍ୟୁ ଡିଜିଜ୍ କହନ୍ତି, ଯେମିତି ହେଲା ସିଷ୍ଟମିକ୍ ସ୍କ୍ଲେରୋସିସ୍ ହେଲା, ଆମାଇଲୋଡୋସିସ୍ ହେଲା, ସେଥିରେ ମଧ୍ୟ ଗାଷ୍ଟ୍ରୋପାରେସିସ୍ ହେଇଥାଏ। ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି, ଯେମିତି ପେନ୍ ପାଇଁ ଆମର ଟ୍ରାମାଡଲ୍ ଖାଉଛନ୍ତି ବା କେତେଟା ସାଇକୋଟିକ୍, ଆଣ୍ଟି ସାଇକୋଟିକ୍ ମେଡ଼ିସିନ ଖାଉଛନ୍ତି, ସେଥିରେ ମଧ୍ୟ ଗାଷ୍ଟ୍ରୋପାରେସିସ୍ ହେଇଥାଏ। ଆମର ଯେଉଁ ବଡ଼ିର ଯେତେବେଳେ ଆମେ ଖାଦ୍ୟ ଖାଉଛେ ଆଉ ସେ ପାକସ୍ଥଳୀରେ ପହଞ୍ଚୁଛି, ଆମର ନ୍ୟୁରୋମସ୍କୁଲାର କୋଅର୍ଡ଼ିନେସନ୍ ହେଇଥାଏ। ତ ନର୍ଭଟା ଧୀରେ ଧୀରେ ମସଲକୁ କଣ୍ଟ୍ରାକ୍ଟ କରିଥାଏ ଆଉ ତା ଦ୍ୱାରା ଖାଦ୍ୟ ପଦାର୍ଥ ଏମ୍ଟି ହେଇଥାଏ, ପାକସ୍ଥଳୀରୁ ବାହାରିକି ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ। ତେଣୁ ଯେଉଁ ବି କଣ୍ଡିସନରେ ଆମର କ'ଣ ହୁଏ, ସେଇ ନର୍ଭ ଡ୍ୟାମେଜ୍ ହେଇଯାଇଥାଏ। ସେଥିରେ କ'ଣ ହେଇଥାଏ ନା ଷ୍ଟୋମାକ୍ଟା ପାରାଲିସିସ୍ ଭଳିଆ ହେଇଯାଇଥାଏ, ଯାହାଫଳରେ ଖାଦ୍ୟ ପଦାର୍ଥ ପ୍ରପର୍ ତାରିକାରେ ବା ପ୍ରପର୍ ସମୟ ସୀମା ମଧ୍ୟରେ ଅନ୍ତନଳୀକୁ ଯାଇପାରିନଥାଏ। ତେଣୁ ଡକ୍ଟର ମୁଖ୍ୟତଃ ଆପଣଙ୍କୁ ଗୋଟେ କେତେଟା ଟେଷ୍ଟ କରିବାକୁ କହିଥାଏ, ଯେଉଁଟାକୁ ଆମେ ପ୍ରଥମ କହୁ ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପିର ଯେଉଁ ମେନ୍ କରିବାର କାରଣ ହେଲା କି ଆମେ ଦେଖିବାର ଅଛି କି ପାକସ୍ଥଳୀରେ ଆଉ କିଛି ଅଲଗା ପ୍ରକାର ଅସୁବିଧା ନାହିଁ, କିଛି ତ ଅଲସର ନାହିଁ କିମ୍ବା ତା'ର ସେଥିରେ କିଛି ବ୍ଲକେଜ୍ ନାହିଁ, ସେସବୁ ଜିନିଷ ଦେଖିବାକୁ ପଡ଼ିଥାଏ। ଏହା ବ୍ୟତୀତ ଯେଉଁ ସେକେଣ୍ଡ ଟେଷ୍ଟ କରନ୍ତି, ଯେଉଁଟା କୁହନ୍ତି ଆମର ଗାଷ୍ଟ୍ରିକ୍ ଏମ୍ଟି ଟେଷ୍ଟ କହନ୍ତି, ସେଥିରେ ମୁଖ୍ୟତଃ କ'ଣ କରିଥାଏ, ଗୋଟେ ଆମର ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ଦିଆଯାଇଥାଏ ଖାଇବା ପାଇଁ ଆଉ ଏଥିରେ ଆମର ସ୍କାନ୍ କରାଯାଉଥାଏ। ଯେତେବେଳେ ଆପଣ ଯେଉଁ ଲିକ୍ୱିଡ଼ଟା ଦିଆଯାଇଛି ଖାଇବା ପାଇଁ, ତାହା 4 ଘଣ୍ଟା ପରେ ଯଦି ଆପଣଙ୍କର ନର୍ମାଲି ସବୁତିକ ଇଣ୍ଟେଷ୍ଟାଇନ୍କୁ ଯିବା କଥା, ଯଦି 10%ରୁ ଅଧିକ ରହୁଛି ପାକସ୍ଥଳୀ ଭିତରେ, ତାହେଲେ ଆମେ ଜାଣିବା କି ଏଇଟା ସେଥିରେ ଗାଷ୍ଟ୍ରୋପାରେସିସ୍ ବୋଲି ହେଉଛି। ବେସିକାଲି ଟ୍ରିଟମେଣ୍ଟରେ କ'ଣ ହେଇଥାଏ, ଲାଇଫଷ୍ଟାଇଲ୍, ଡାଏଟରୀ ଚେଞ୍ଜେସ୍ ସବୁ ମଡ଼ିଫାଏ କରିବାକୁ ପଡ଼ିଥାଏ। ଡାଏଟରୀ ଚେଞ୍ଜେସ୍ କ'ଣ କରିବାକୁ ପଡ଼ିଥାଏ? ମୁଖ୍ୟତଃ ଆମର କହିବାକୁ ଗଲେ ଯେତେ ସବୁ ହାଇ ଫାଇବର ଥାଏ, ଫାଇବରରେ କ'ଣ ହୁଏ ନା ଗାଷ୍ଟ୍ରିକ୍ ଏମ୍ଟିକ୍ ସେମାନେ ଅନ୍ତନଳୀରୁ ଧୀରେ କରି, ଆମର ପାକସ୍ଥଳୀରୁ ଧୀରେ କରିକି ଅନ୍ତନଳୀକୁ ଯାଇଥାଏ। ତେଣୁ ଆମେ ୟୁଜୁଆଲି ଫାଇବରକୁ ମାତ୍ରାକୁ କମେଇ ଦେଇଥାଉ। ସେମିତି ହେଲା ଫ୍ୟାଟ୍, ଯେଉଁଥି ସବୁ ଫ୍ୟାଟି ଫୁଡ଼୍ ହେଲା, ସେଥିରେ ମଧ୍ୟ କ'ଣ ହେଇଥାଏ, ତାର ଏମ୍ଟିଂ ମାନେ ପାକସ୍ଥଳୀରୁ ଅନ୍ତନଳୀକୁ ଯିବାକୁ ଅଧିକ ସମୟ ଲାଗିଥାଏ। ତେଣୁ ଯେତେ ସବୁ ଆମର ମିଲ୍କ ହେଲା ବା ଅଲଗା ଚର୍ବି ଜାତୀୟ ଜିନିଷ ହେଲା, ସେଇଟାକୁ ଆମେ କମ୍ ମାତ୍ରାରେ ଖାଇବା ପାଇଁ କହିଥାଉ। ଏହା ବ୍ୟତୀତ କ'ଣ ହୁଏ, ଯେଉଁ ଆପଣ ସ୍ମୋକିଂ କରୁଛନ୍ତି ବା ଆଲକୋହଲ ନେଉଛନ୍ତି, ସେଇଟାକୁ, ଯେତେ ସବୁ ନିକୋଟିନ୍ ନେଉଛନ୍ତି, ତାକୁ ଆଭଏଡ଼ କରିବାକୁ ପଡ଼ିବ। ଯେତେ ସବୁ କାର୍ବୋନେଟେଡ଼ ଡ୍ରିଙ୍କସ୍ ହେଲା, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା, ଏସବୁକୁ ମଧ୍ୟ ଆଭଏଡ଼ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇଟା ପ୍ରପରଲି ରନ୍ଧା ହେଇଥିବା ଦରକାର। ତାକୁ ଆପଣ ପ୍ରପରଲି ଚିଉ କରିକି, ଚୋବେଇକି, ଭଲ ଭାବରେ ଚୋବେଇକି ଖାଉଥିବା ଦରକାର। ଆଉ ଖାଇବାଟା ଆପଣଙ୍କର ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ଟାଇମ୍ରେ ହେବା ଦରକାର। ଏକା ସାଙ୍ଗରେ ଗୁଡ଼ାଏ ଖାଇଦେଲେ ସେଥିରେ କ'ଣ ହେବ, ପେଟ କାଟିବ, ବାନ୍ତି ବାନ୍ତି ଲାଗିବ। ତେଣୁ ସ୍ମଲ୍ ଆମାଉଣ୍ଟ ଅଫ୍ ମିଲ୍ ଫ୍ରିକ୍ୱେଣ୍ଟ ଟାଇମ୍ରେ ଖାଇବାକୁ ପଡ଼ିବ। ଏସବୁ ଚେଞ୍ଜେସ୍ ଆପଣଙ୍କ ଡାଏଟ୍ରେ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଯଦି ଡକ୍ଟରଙ୍କ ପାଖକୁ ଯାଆନ୍ତି, ସେ କେତେଟା ମେଡ଼ିସିନ ପ୍ରେସକ୍ରାଇବ୍ କରିଥାନ୍ତି, ଯେମିତି ହେଲା ଆମର ଡୋମ୍ପେରିଡନ୍ ହେଲା ବା ଏରିଥ୍ରୋମାଇସିନ୍ ଆଉ ଇଟୋପ୍ରାଇଡ଼୍ ହୁଏ, ଏସବୁ ମେଡ଼ିସିନ ଦେଇଥାନ୍ତି ଗୋଟେ ଏସିଡ଼୍ ମେଡ଼ିସିନ ସହିତ। ତେଣୁ ଆପଣ ମୁଖ୍ୟତଃ ଏଇଭଳିଆ ଲକ୍ଷଣ ରହିଲେ ଆପଣଙ୍କୁ ଡାଏଟ୍ ଆଉ ଏକ୍ସରସାଇଜ୍କୁ ଚେଞ୍ଜେସ୍ କରିବାକୁ ପଡ଼ିବ ଆଉ ଡକ୍ଟରଙ୍କର ପରାମର୍ଶ କରିକି ମେଡ଼ିସିନ ଖାଇବାକୁ ପଡ଼ିବ। ଲମ୍ବା ସମୟ ଧରିକି ମେଡ଼ିସିନ ଖାଇଲେ ଆପଣଙ୍କର ଯେଉଁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ମଧ୍ୟ ଆସିଥାନ୍ତି।